ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଭକ୍ତିରେ ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହନ୍ତୁ। ଆପଣଙ୍କର ସବୁ ମନ ପବିତ୍ର ହୋଇଯିବ, ସମୟ ପବିତ୍ର ହୋଇଯିବ, ସବୁ ପବିତ୍ର ହୋଇଯିବ। ଯିଏ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ନିଶ୍ଚିତ ଲେଖିବେ, ଦେଖିବେ ଦିନ ତମାମ ଆପଣଙ୍କର ଭଲ ରହିବ। ଆପଣଙ୍କ ଘରେ କୁଶଳ ହେବ, ସୁଖ ସଂସାର ଆସିବ। ଆପଣଙ୍କର ନ ହେବା କାମ ମହାପ୍ରଭୁଙ୍କ କୃପାରୁ ହେବ। ସମସ୍ତ ପ୍ରକାର ରିଷ୍ଟ ମହାପ୍ରଭୁ ଖଣ୍ଡନ କରିବେ। କିନ୍ତୁ ଭକ୍ତିର ସହିତ ଜୟ ଜଗନ୍ନାଥ ଯିଏ ଲେଖିବେ ଆଉ ଭକ୍ତିରେ ଯିଏ ଜୟ ଜଗନ୍ନାଥ ଲେଖିବେ, ମାଆଙ୍କୁ ସ୍ମରଣ କରିବେ। ଏଠି ଲକ୍ଷ୍ମୀ ଅଛନ୍ତି। ଆପଣ ସେଥିପାଇଁ ଜଗନ୍ନାଥଙ୍କୁ ଭକ୍ତି କଲେ ଆପଣଙ୍କ ଘରେ ବି ଧନରତ୍ନ ଗଦା ହେବ। ମହାପ୍ରଭୁଙ୍କୁ ଭଲ ପାଇଲେ ମହାଲକ୍ଷ୍ମୀ ବି ଆପଣଙ୍କୁ ଭଲ ପାଇବେ। ସେଥିପାଇଁ ଆପଣ ଜୟ ଜଗନ୍ନାଥ କହିବା ସହିତ ଜୟ ମା ଲକ୍ଷ୍ମୀ ବି ଲେଖନ୍ତୁ। ଆପଣଙ୍କ ଘରେ ଧନର ବର୍ଷା ହେବ। ଆପଣଙ୍କ କେବେ ଅଭାବ ରହିବ ନାହିଁ। ଆପଣଙ୍କର ସମସ୍ତ ପ୍ରକାର ଧନରତ୍ନ ପରିପୂର୍ଣ୍ଣ ହେବ ଆପଣଙ୍କ ଘରେ। ସେଥିପାଇଁ ଆପଣ ଜଗନ୍ନାଥଙ୍କୁ ଦେଖି ଅଣଦେଖା ନକରି ନିଶ୍ଚିତ ଭକ୍ତିରେ ଜୟ ଜଗନ୍ନାଥ ଲେଖିକି ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ନିଶ୍ଚିତ ଆପଣଙ୍କ ଘରେ ଧନରତ୍ନ ବର୍ଷା ହେବ। ଆପଣଙ୍କ ଘରେ ସବୁକିଛି ହେବ। ଦେଖନ୍ତୁ ମହାପ୍ରଭୁଙ୍କର ନୀଳଚକ୍ର ଦେଉଳର ପତିତପାବନ ମାନେ ଉଡ଼ୁଛି। କେତେ ସୁଖର ସମୟ ଏଇ ସମୟକୁ ଦେଖିବା ପାଇଁ ଲୋକ ପୁରୀ ଯାଆନ୍ତି ବହୁତ ସମୟ ନଷ୍ଟ କରି। ତେଣୁ ମୁଁ ଆପଣଙ୍କୁ ଦୂରରୁ ଥାଇ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିବେ ତ ଆପଣଙ୍କର ବି ମନସ୍କାମନା ମହାପ୍ରଭୁ ପୂର୍ଣ୍ଣ ଏଇଠି ବସିକି କରିବେ। ତେଣୁ ଆପଣମାନେ ଏଇଠି ମହାପ୍ରଭୁଙ୍କୁ ଦେଖି ଅଣଦେଖା କରନ୍ତୁ ନାହିଁ। ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ ନିଶ୍ଚିତ ଆପଣଙ୍କର ପ୍ରତ୍ୟେକର ସଙ୍କଟ ମହାପ୍ରଭୁ ଟଳେଇ ଦେବେ। ଆପଣଙ୍କର ଭଲ ସମୟ ଆଣିବେ। ଆପଣ ଦେଖିବେ ସବୁଥିରେ ଖୁସିରେ ରହିବେ। ତେଣୁ ମହାପ୍ରଭୁଙ୍କ ବଡ଼ ଦେଉଳଠୁ ଆରମ୍ଭ କରି ସବୁ ଜିନିଷ ଦେଖିଲା ପରେ ଆପଣ ମହାପ୍ରଭୁଙ୍କର ଏସବୁ ଜିନିଷକୁ ଦେଖି ବହୁତରୁ ବହୁତ ପରିମାଣ ଲାଇକ୍ ସେୟାର କରନ୍ତୁ। ଆପଣ ଧନୀ ହେଇଯିବେ। ଆପଣ ନିଶ୍ଚିତ ଧନୀ ହେବେ, ସେଥିରେ କିଛି ନାହିଁ। କାହିଁକିନା ଯିଏ ବି ସ୍ମରଣ କରି ଠାକୁରଙ୍କୁ ଡାକିଛି ସିଏ ଧନୀ ହେଇଛି ଏବଂ ବଡ଼ ଲୋକ ବି ହେଇଛି। ସେଥିପାଇଁ ଆପଣ ଅଣଦେଖା ନକରି ମହାପ୍ରଭୁଙ୍କୁ ଯେତେରୁ ଯେତେ ଲାଇକ୍ ସେୟାର କରିବେ ଆପଣଙ୍କ ଘରେ ଧନରତ୍ନ ଗଦା ହେବ। ଆପଣ ଧନୀ ହେଇଯିବେ। ତେଣୁ ଲାଇକ୍ ସେୟାର କରନ୍ତୁ, ସବୁ ଠିକ୍ ହେଇଯିବ ଆପଣଙ୍କର ନିଶ୍ଚିତ ହେବ।